रह रह क्षणे बाष्पीय सकट देखिबि चिलिका चारु चित्रपट। केमती ହେଇଥିବ ସେ ଚିଲିକା ଯାହା ପାଇଁ ଗୋପବନ୍ଧୁଙ୍କର ଏ ନିଆରା ଦିଧାଡ଼ି। ସତରେ କେତେ ନିଆରା ଲାଗେ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ। ଓଡ଼ିଶା ମାଟିରେ ଜନ୍ମ ନିଏ ବଙ୍ଗୋପସାଗରରୁ ଚିଲିକା। 1165 ବର୍ଗ କିଲୋମିଟର ଆୟତନ ବିଶିଷ୍ଟ ଜଳରାଶି ଛୁଇଁଯାଏ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଭଳି 3ଟି ଜିଲ୍ଲାର ଶରୀରକୁ। ଜଣାଯାଏ ଏହା ଭାରତର ବୃହତ୍ତମ ହ୍ରଦ ଓ ସାରା ବିଶ୍ୱରେ ଦ୍ୱିତୀୟ। ଏହାର ଜଳରାଶି ପାଟିକୁ ଲୁଣିଆ ଲାଗିପାରେ, ହେଲେ ସୌନ୍ଦର୍ଯ୍ୟର ଅନୁଭବ ଦୁନିଆରେ ଏହାଠାରୁ ମିଠା ରସ ଆଉ ନାହିଁ। ରାଧାନାଥ ରାୟଙ୍କର କଲମରୁ ମଧ୍ୟ ଆସେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବ ଚିଲିକା। ସତରେ ଶ୍ରାବଣରେ ଶିବାଳୟରେ କାଉଡ଼ିଆଙ୍କ ଯେମିତି ଭିଡ଼, ତାଠାରୁ ଅଧିକ ଭିଡ଼ ଏଠି। ଶୀତଦିନେ ବିଦେଶୀ ପକ୍ଷୀଙ୍କର ଘରକୁ କୁଣିଆ ଆସିଲା ପରି ଉଡ଼ି ଆସନ୍ତି ସୁଦୂର ସାଇବେରିଆରୁ। ସତରେ ଲାଗେ ଯେମିତି ଉତ୍କଳ ଜନନୀ ନୂଆ ବଧୂବେଶରେ ସଜେଇ ହୋଇ ବସିଛି। ରଙ୍ଗ ବେରଙ୍ଗର ପକ୍ଷୀ ତା ସଙ୍ଗେ ସଙ୍ଗେ ନୂଆ ରଙ୍ଗର ଫୁଲ ମନକୁ ବିମୋହିତ କରେ। ମା ଯେମିତି ପିଲାର ଅଳି ଅଝଟ ସହି ଭୋକ ମେଣ୍ଟେଇଥାଏ, ଠିକ୍ ସେମିତି ଚିଲିକା ହଜାର ହଜାର ମତ୍ସ୍ୟଜୀବୀଙ୍କୁ ଜୀବିକା ପ୍ରଦାନ କରିଥାଏ। ଚିଲିକା ଦେହରେ ଅଛି କେତେ ଗପ, କେତେ ଇତିହାସ, ଯେମିତି କାଳିଜାଇ। ଚିଲିକା ଦେହରେ ଘଟିଯାଇଛି ଯାଇ ଜୀବନର କିଛି ଘଟଣା। କେବଳ ପକ୍ଷୀ ନୁହେଁ, ଦେଶ ଦେଶାନ୍ତରରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ବିଦେଶୀ ପକ୍ଷୀଙ୍କ ପାଇଁ ସରକାର ମଧ୍ୟ ବେଶ ସଚେତନଶୀଳ। ଗୁଡ଼ାଏ ଜାଗାରେ କ୍ୟାମ୍ପ କରି ଲୋକ ରଖିଛନ୍ତି ପକ୍ଷୀଙ୍କ ସୁରକ୍ଷା ପାଇଁ। ଏଠାକାର ସୌନ୍ଦର୍ଯ୍ୟର ମିଠା ଯିଏ ଖାଇଛି ସିଏ ଜାଣିଛି କେତେ ନିଆରା ଆଉ କେତେ ଆନନ୍ଦଦାୟକ। କେବଳ ବିଦେଶୀ ପକ୍ଷୀ ନୁହଁ, ଚିଲିକା ଗର୍ଭରେ ରହିଛି ନଳବଣ, ସାତପଡ଼ା ଭଳି ଟାପୁ। ଆଉ ସେ ଟାପୁରେ ଦେଖାଯାଏ ଡଲଫିନ୍ର ଲୁଚକାଳି ଖେଳ। ସତରେ ଦୁଇ ଧାଡ଼ିରେ କହିବାକୁ ଗଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।